ଏପଟରେ ମାଆ କହିଛି ମୋତେ ବହୁ ଦରକାର, ଏପଟରେ ପ୍ରେମିକା କହିଛି ମୋତେ ମାଆଙ୍କର କିଡ଼ନୀ ଦରକାର, କ'ଣ କରିବ? ଯେଉଁମାନେ ମାଆକୁ ବେଶୀ ଭଲ ପାଉଛନ୍ତି ସାଙ୍ଗମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖାସ କରି ପୁଅ ପିଲାମାନଙ୍କୁ କହୁଛି ସାଙ୍ଗମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ସାଙ୍ଗମାନେ ସମସ୍ତଙ୍କୁ ସେୟାର କରନ୍ତୁ, ନହେଲେ ସାଙ୍ଗମାନେ କାହାକୁ ସେୟାର କରନ୍ତୁ। ସାଙ୍ଗମାନେ ଚାଲନ୍ତୁ ଭିଡ଼ିଓଟି, ସାଙ୍ଗମାନେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସାଙ୍ଗମାନେ ଗୋଟେ ଛୋଟିଆ କଥାଟି କହିମି ଆପଣମାନଙ୍କୁ, ଯାହାକି ଗୋଟେ 60-75 ବର୍ଷର ଗୋଟିଏ ବୁଢ଼ୀ ମାଆଟିଏ ଥାଏ ଗୋଟେ ଗାଁରେ। ତାର କହିବାକୁ ଗଲେ ନିଜର ଏକ ଗୋଟିଏ ମାତ୍ର ପୁଅ, କିଛି ଦିନ ହେବ ତାର ସ୍ୱାମୀ ଯାହାକି ମରିଯାଇଛନ୍ତି, ଆଉ କୌଣସି ଘଟଣା ଅନୁକ୍ରମେ ବୁଢ଼ୀ ମାଆଟିକୁ ଏକ ବିରାଟକାୟ ରୋଗ ହେଲା, ଯାହାକି ଡାକ୍ତରବାବୁ କହିଲେ ତମେ ଆଉ କିଛି ଦିନ ପରେ ମରିଯିବ। ଏକଥା ଶୁଣି ବୁଢ଼ୀ ମାଆଟିକୁ ଭାରି କଷ୍ଟଦାୟକ ହେଲା, ଯାହାକି ତାର ଏକମାତ୍ର ପୁଅ ଗୋଟିଏ ବିଦେଶରେ ରହି ପାଠ ପଢ଼ୁଥିଲା, ଯାହାକି ତାକୁ ଡକାଇଲା। ପୁଅଟିକୁ ଡକାଇ ସାରିଲା ପରେ ମାଆଟି ପୁଅକୁ କହିଲା, ଧନରେ ଡାକ୍ତରବାବୁ କହିଛନ୍ତି କାଳେ ତୋ ମାଆକୁ ଏକ ବିରାଟ ବଡ଼ ରୋଗ ହୋଇଛି, ଯାହାକି ତୋ ମାଆ ଆଉ କିଛି ଦିନ ପରେ ମରିଯିବ। ଏକଥା ଶୁଣି ପୁଅ ମୁଣ୍ଡ କିଛି କାମ କଲାନି, ଯାହାକି ଭୋ ଭୋ ହୋଇ କାନ୍ଦିଲା ଆଉ ଆଖିରୁ ଲୁହ ଝରି ପଡ଼ିଲା। ଏକଥା ଶୁଣି ମାଆ ବି କିଛି ପୁଅ ଆଗରେ କିଛି କହିପାରିଲାନି କି ସହିପାରିଲାନି, ଯାହାକି ପୁଅଟି କାନ୍ଦୁଥାଏ ଓ ମାଆ ତା ପଣତ କାନି ପୁଅଟିକୁ ଆଖିରେ ଲୁହ ପୋଛି ଦେଉଥାଏ। ପୋଛି ସାରିଲା ପରେ ତାପରେ ମାଆଟି କହୁଛି ତା ପୁଅକୁ, ଆରେ ଧନ କାନ୍ଦୁଛୁ କ'ଣ ପାଇଁ? ମର୍ତ୍ତ୍ୟମଣ୍ଡଳ ଦେହ ବୈ ଦେବତା ହେଲେ ଏଇ ସମୟରେ ଯେ ମୋତେ ରୋଗ ହେଇଛି, ମୁଁ ମରିମି, ଦିନେ ନା ଦିନେ ଜନ୍ମ ହୋଇଛି ଓ ଦିନେ ନା ଦିନେ ମରିବ, ଯେ ମୁଁ ମରିଯିମି, ହେଲେ ମୁଁ ମରିଗଲା ପରେ ତୁ କେମିତି ଚଳିବୁରେ ମୋ ଧନ? ଯାହାକି ଧନ ମୁଁ ଚାହୁଁଛି ତୁ ବାହା ହେଇକି ଘରକୁ ଏକ ବୋହୁ ନେଇଆ, ଆଉ ଅତ୍ୟନ୍ତ ମୁଁ ଖୁସି ହେମି, ଯାହାକି ବୋହୁଟି ତ ଦେଖାଶୁଣା କରୁଛି, ଯେ ଜୀବନଟି ତୋର ଭଲରେ କଟିବ, ମୁଁ ବଞ୍ଚିଥାଉ ଥାଉ ତୁ ବାହା ହେଇଗଲେ ମୁଁ ବହୁତ ଖୁସି ହେବି। ଏହା ଶୁଣି ପୁଅଟି ମାଆକୁ କହିଲା ଯେ ମାଆ ତମେ ଜନ୍ମ କରିଛ, ତମେ ଜନ୍ମଦାତ୍ରୀ ମାଆ, ତୁମେ ତୁମେ ଯାହାକୁ କହିବ ମୁଁ ତାକୁ ବାହାମି। ମାଆଟି ଶୁଣି ମାଆଟି ଶୁଣି ମା ପୁଅକୁ କହିଲା ଯେ ଆରେ ପୁଅ, ଯେ ଆଜିକାଲି ତ ସବୁ ଏ ଦୁନିଆରେ ଭଲ ପାଉଛନ୍ତି, କିଏ କାହାକୁ ଭଲ ପାଉଛି କି ତ କିଏ କାହାକୁ ରାତିରେ ଦିନରେ ନେଇ ଆସୁଛି, ତୁ ଯଦି କାହାକୁ ଭଲ ପାଉଛୁ ତାହେଲେ କହ, ମୋର କିଛି ଆପତ୍ତି ନାହିଁ, ଆଉ ତାକୁ ବାହା କରିଦେବା। ଏକଥାଟି ପୁଅ ଶୁଣି ମାଆକୁ କହିଲା ଯେ ମାଆ ମୁଁ ଗୋଟେ ଝିଅଟିକୁ ଭଲ ପାଉଛି। ଏକଥା ମାଆ ଶୁଣି ବହୁତ ଖୁସି ହେଲା, ଯାହାକି ପୁଅଟି କହିଲା ଯେ ମାଆ ତୋର ଯଦି କିଛି ଆପତ୍ତି ନଥିବ ତାହେଲେ ସେ ଝିଅଟିକୁ ଆମ ଘରକୁ ବୋହୁ କରିକି ଆଣିବା। ମାଆ କହିଲା ନା ନା କିଛି ଆପତ୍ତି ନାହିଁ, ତୋର ଯଦି ତୁ ଏବେ ଯା ଆଉ ସେଇ ଝିଅକୁ ବୋହୁ କରିକି ନେଇକି ଆ। ପୁଅଟି ଭାରି ଖୁସି ହେଇ ସେ ଝିଅଟି ପାଖକୁ ଗଲା, ଯାହାକି ଝିଅଟି ସହର ରହି ପାଠ ପଢ଼ୁଥିଲା, ଏଇ ଘଟଣା ଗୁଡ଼ିକ ସବୁ ସେ ଝିଅକୁ କହିଲା। ଝିଅଟି ଭାରି ଯେଉଁ ମନସ୍କାମନା ତାର ପୂରଣ ଥିଲା, ଯାହାକି ସେ ପୁଅଟିକୁ ଜୀବନ ସାରା ସେ ପାଇପାରିବ, ଯାହାକି ତାର ଆଜି ମନସ୍କାମନା ପୂରଣ ହେଲା, ଯାଇ ସେ ପୁଅଟିକୁ ସେ ବାହାହେଇପାରିବ। ଏକଥା ଶୁଣି ଝିଅଟି ପୁଅଟିକୁ 2 ପ୍ରଶ୍ନ ପଚାରିଲା ଯେ ଜାନୁ ତମକୁ ମୁଁ 2 ପ୍ରଶ୍ନ ପଚାରିମି, ଆଉ ସେ ପ୍ରଶ୍ନର 2 ଯାକ ସଠିକ୍ ସଠିକ୍ ଉତ୍ତର ଦେବ। ପୁଅଟି ଶୁଣି କହିଲା ହଁ, ତମେ ଯେଉଁ ପ୍ରଶ୍ନ ପଚାରିବ ମୁଁ ଏବେ ସେଇ ଉତ୍ତର ଦେମି। ଝିଅଟି ପ୍ରଥମ ପ୍ରଶ୍ନଟି ପଚାରିଲା ଯେ ପୁଅକୁ, ତମେ ଏଇ ଦୁନିଆରେ ସବୁଠୁ ବେଶୀ କାହାକୁ ଭଲ ପାଅ? ପୁଅଟି ଏକଥା ଶୁଣି ଯେ କହିଲା, ପ୍ରଥମେ ମୁଁ ବେଶୀ ମୋ ମାଆକୁ ଭଲ ପାଏ, ଆଉ ଝିଅଟି କହିଲା ଦ୍ୱିତୀୟରେ ମୁଁ ତୁମକୁ ଭଲ ପାଏ, ଯାହାକି ମୁଁ ତୁମ ପାଇଁ କିଛି ବି କରିପାରେ। ଏକଥା ଝିଅଟି ଶୁଣି ପୁଅଟିକୁ ପଚାରିଲା ଯେ ଜାନୁ ତମେ ମୋ ପାଇଁ କିଛି ବି କରିପାର? ପୁଅଟି କହିଲା ହଁ, ତମେ ଯାହା କହିବ ମୁଁ ତମ ପାଇଁ କିଛି ବି କରିପାରେ। ଯେ ଝିଅଟି ପୁଅଟିକୁ କହିଲା, ଯଦି ଜାନୁ ତମେ ମୋତେ ସତରେ ଭଲ ପାଉଛ ତାହେଲେ ଏବେ ଯାଅ ତମ ମାଆଙ୍କ କିଡ଼ନୀ ଆଣି ମୋ ହାତରେ ଥୋଇଦେବ। ପୁଅଟି ଏକଥା ଶୁଣି ଯେ ତା ପାଦ ତଳୁ ମାଟି ଖସିଗଲା ପରି ତାକୁ ଲାଗିଲା। ଯେ ପୁଅଟି କହିଲା, ଜାନୁ ତମେ ଯଦି କହିଥାନ୍ତ ଆକାଶର ପାରିଜାତ ଆଣିକି ତମ ଗଭାରେ ଖସି ପାରିଥାନ୍ତି, ଚାନ୍ଦର ଆକାଶରୁ ଚାନ୍ଦ ଆଣିକି ତମ ହାତ ମୁଠା ଦେଇଥାନ୍ତି, ଏଇଟା କେମିତି ସମ୍ଭବ ଯେ ମାଆର କିଡ଼ନୀ ଆଣିକି ତମ ହାତ ମୁଠାରେ ମୁଁ ଥୋଇପାରିମି? ହେଲେ ଝିଅଟି ପରୀକ୍ଷା କରିବା ପାଇଁ ପୁଅଟି ପଚାରିଥିଲା, ହେଲେ ପୁଅଟି ବୁଝିପାରିନଥିଲା।
ତେଣୁ ପୁଅଟି କହିଲା ଜାନୁ ଏଟା କିପରି ସମ୍ଭବ। ହେଲେ ଝିଅଟି ନଛଟ ମନ୍ଦା ଥିଲା, ଝିଅଟି କିଛି ଶୁଣିଲା ନାହିଁ। ଝିଅଟି କହିଲା ଯଦି ତୁମେ ମୋତେ ବାହା ହେବାକୁ ଚାହୁଁଛ ତାହେଲେ ତୁମ ମାଆର କିଡ଼ନୀ ଏବେ ଆଣି ମୋ ହାତରେ ଦିଅ। ହେଲେ ଏକଥା ପୁଣି ପୁଅଟି ଶୁଣି କ'ଣ କରିବ, ଉପାୟ ଶୂନ୍ୟ। ଏକଥା ଶୁଣି ପୁଅଟି ରାତିରେ ଯାଇ ଖାଇପି ରାତିରେ ଶୋଇଲା। ଏପଟରେ ମାଆ କହିଛି ମୋତେ ବହୁ ଦରକାର, ଏପଟରେ ପ୍ରେମିକା କହିଛି ମୋତେ ମାଆଙ୍କର କିଡ଼ନୀ ଦରକାର। କ'ଣ କରିବ, ରାତିରେ ଶୋଇଥିଲା ବେଳେ ହଠାତ୍ ପୁଅଟିର ମୁଣ୍ଡକୁ ଏକ ବୁଦ୍ଧି ପଶିଲା ଯେ ଡାକ୍ତର ବାବୁ କହିଛନ୍ତି ମାଆ ଆଉ କିଛି ଦିନ ପରେ ମରିଯିବ, ଯେ ମାଆକୁ ଏକ ବିରାଟ ବଡ଼ ରୋଗ ହୋଇଛି, ମାଆ ଆଉ କିଛି ଦିନ ବଞ୍ଚିବ। ହେଲେ ପ୍ରେମିକା କହିଛି ମୋର କିଡ଼ନୀ ରାତି ଅଧରେ ମାଆକୁ ହତ୍ୟା କରିଦେଲା, ଯେ ଜନ୍ମ କରିଥିବା ମାଆକୁ ସେ ହତ୍ୟା କରିଦେଇଛି। ଆଉ ସେ କିଡ଼ନୀ ମାଆର କିଡ଼ନୀ ନେଇ ଝିଅଟିକୁ ପାଖକୁ ରାତି ଅଧରେ ସେ ଦୌଡ଼ିଲା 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 ବାଟରେ ଦୌଡ଼ିଲା ଭିତରେ ଏକ ବିରାଟ କାୟ ପଥରରେ ସେ ଝୁଣ୍ଟି ପଡ଼ିଲା। ଆଉ ଝୁଣ୍ଟି ପଡ଼ି ସେ ପୁଅଟିର ହାତରୁ ମାଆର କିଡ଼ନୀ କିଛି ବାଟ ଛିଟକିକି ପଡ଼ି ତା ଏପଟେ ପୁଅ ରାସ୍ତା, ସେପଟେ କିଡ଼ନୀ। ସେ କିଡ଼ନୀରୁ ଏକ ଛୋଟିଆ ଶବ୍ଦଟେ ବାହାରିଥିଲା, ସେ ଛୋଟିଆ ଶବ୍ଦଟି ହେଉଛି ଏ ଧନ ତତେ କାଟିନା ନା ରେ। ସାଙ୍ଗମାନେ ଭିଡ଼ିଓଟି କରିବାର ତାତ୍ପର୍ଯ୍ୟ ହେଉଛି ଯେ ଯେଉଁ ଝିଅ ଆଖି ଦେଖେଇ ଦେଖେଇ ଭଲ ପାଉଥାଏ ସିଏ ହେଉଛି ପ୍ରେମିକା, ଆଉ ଯିଏ ମନ ଧ୍ୟାନ ଆଖି ମିଶେଇ ମିଶେଇ ହୃଦୟ ସହିତ ଭଲ ପାଉଥାଏ ସିଏ ହେଉଛି ସ୍ତ୍ରୀ। ସାଙ୍ଗମାନେ ଆପଣ ଜାଣିପାରୁଥିବେ ଭିଡ଼ିଓଟିର ମହତ୍ତ୍ୱ କ'ଣ, ତାତ୍ପର୍ଯ୍ୟ କ'ଣ, ଯାହାକି ଗୋଟେ ଝିଅର ପ୍ରେମିକାର ଏମିତି ଛଳନା ପ୍ରେମିକାକୁ ଭଲ ପାଇ ମାଆଟିକୁ ସେ ମାରିଦେଲା। ଯାହାକି ସାଙ୍ଗମାନେ ଆପଣମାନେ ଦେଖୁଥିବେ, କାହିଁକିନା ଆମର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତା ସାଙ୍ଗେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତଙ୍କୁ ପଠାନ୍ତୁ ସାଙ୍ଗମାନେ। ଆଉ ମୋର ବହୁତ ଦିନ ହେଲା ଭିଡ଼ିଓଟି ଆସିପାରିନଥିଲା, କାରଣ ଟିକେ ସାଙ୍ଗମାନେ ଅସୁବିଧା ଥିଲା, ଯାହାକି ଏବେ ସବୁଦିନ ଭିଡ଼ିଓଟି ଯିବ। ସାଙ୍ଗମାନେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ସାଙ୍ଗମାନେ ଦୟାକରିକି ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।